ଦୀର୍ଘ ଦୁଇ ମାସ ପରେ ଚମ୍ପୁଆ ଅଞ୍ଚଳରେ ଘରୋଇ ବସ୍ ଚଳାଚଳ କରିବା ଦେଖାଦେଇଛି। ଆଜି ଚମ୍ପୁଆରୁ ଭଦ୍ରକ ମା ତାରିଣୀ ବସ୍, ନିହାରିକା ବସ୍, ବଡ଼ବିଲରୁ ଚମ୍ପୁଆ, ଶିବ ପାର୍ବତୀ ହରିଚନ୍ଦନପୁରରୁ ଚମ୍ପୁଆ, ମଦର ବସ୍ କେନ୍ଦୁଝର ଚଳାଚଳ କରିବା ଦେଖାଦେଇଛି। ବସ୍ ମାନଙ୍କରେ ଆବଶ୍ୟକ ଖର୍ଚ୍ଚ ପାଇଁ ରୋଜଗାର ମିଳୁନଥିଲେ ମଧ୍ୟ ଚାଲିବା ଦେଖାଦେଇଛି। ବସ୍ ହେତୁ ଯାତ୍ରା କରୁଥିବା ଯାତ୍ରୀ ଆଶ୍ୱସ୍ତି ଲାଭ କରିଥିବା ଜଣାଯାଇଛି। କାଲିରୁ ଫେରିଗଲେଣି, କାଲି ଗାଡ଼ି ପାଇପାରିଲି ନାହିଁ, ସେଥିଯୋଗୁଁ ମୁଁ ବାଟରୁ ଫେରିଗଲି। ତଥା ଆଜି ଟେମ୍ପୁରୁ ଗାଁରୁ ଆସିକରି ଆଜି ଟେମ୍ପୁକୁ ପହଞ୍ଚିଛି। ଟେମ୍ପୁର ଯୋଡ଼ା ପେସେଞ୍ଜରଟା ମୁଁ ଯୋଡ଼ା ଯିବାକୁ ଅସୁବିଧା ହେଉଛି, ଗୋଟେକୁ ମୁଁ ଟିକେ ହେଲା ସକାଳୁ ପହଞ୍ଚିକି ମୁଁ ବସିଛି। ବର୍ତ୍ତମାନ ଗାଡ଼ି ଆସିକି ଠିଆ ହେଇଛି, ଗାଡ଼ି ଲାଗିଛି, ମୁଁ ବର୍ତ୍ତମାନ ଆଉ କୌଣସି ଆଡ଼େ ଯାଇପାରୁଛି ନାହିଁ। ଅସୁବିଧା ଯୋଗୁଁ ମୁଁ ଆଜି ସକାଳୁ ବସି ରହିଛି ଗାଡ଼ି ଅପେକ୍ଷାରେ। ଯୋଡ଼ାର ଗାଡ଼ି ଆଜିକୁ ଚଲେଇବା ଷ୍ଟାର୍ଟ ତ କରିବୁ, ଯାହା ଷ୍ଟାଣ୍ଡରେ ଦୁଇ ଚାରିଟା ଲୋକ ମିଳୁଛନ୍ତି, ରାସ୍ତାରେ ବି କିଛି ଗୋଟେ ବି ନାହିଁ, ବେପାରବାଟା ତ ଲୋକ ସେଟା ବି ହେଉନି ଠିକ୍ ସେ। ଆଜି ଆଶା କରୁଛୁ ଦେଖିବା ଗୋଟେ ଦୁଇ ଦିନ, ନହେଲେ ମାଲିକ କରୁଥିଲେ ବନ୍ଦ କରିଦେବା ପାଇଁ। କେନ୍ଦୁଝର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବୀରେନ ମହନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।